ମାମା କାଲିର ଯେଉଁ ବାସି ଖାଦ୍ୟଗୁରା ବଳିଯାଇଛି ମୁଁ କ'ଣ କରିବି? ସେ ଖାଦ୍ୟଗୁରାକ ନେଇକି ସବୁ ଫୋପାଡ଼ି ଦେବୁ। ମା ତ କହିଲେ ବଳକା ଖାଦ୍ୟଗୁରା ଫୋପାଡ଼ି ଦେବାକୁ, ହେଲେ ମୋ ଛୁଆ କାଲିଠୁ କିଛି ଖାଇନାହାନ୍ତି। ମୁଁ ଯାଉଛି ଏ ଖାଦ୍ୟଗୁରା ସବୁ ନେଇଯିବି, ମୋ ଛୁଆ ଦେଖିଲେ ଭାରି ଖୁସି ହେବେ। ମାମା ସବୁ କାମ ସରିଗଲା, ମୁଁ ଆସୁଛି। ଆରେ ଆରେ ତୁ ସେ ଖାଦ୍ୟଗୁରା ନେଇ କୁଆଡ଼େ ଯାଉଛୁ? ଏଗୁଡ଼ା ମାମା କାଲି ଯେଉଁ ବାସି ଖାଦ୍ୟଗୁରା ବଳି ଯାଇଥିଲା, ଆପଣ କହିଥିଲେ ଫିଙ୍କି ଦେବା ପାଇଁ, ଆକୁ ମୋ ଛୁଆମାନଙ୍କ ପାଇଁ ନେଇକି ଯାଉଛି ଭାରି। ହଉ ଠିକ୍ ଅଛି, ତୁ ଯା। ଆଜ୍ଞା, ଖାଦ୍ୟକୁ କେବେ ନିନ୍ଦନ୍ତୁନି। ଏଇ ଖାଦ୍ୟ ଆମକୁ ଦିନେ ନା ଦିନେ ମିଳିବନି। ପଇସା ଥିବ ସତ, କିନ୍ତୁ ଆମ ପାଖରେ ଖାଦ୍ୟ ନଥିବ।